ଦୀର୍ଘ 5.5 ମାସର ବ୍ୟବଧାନ ପରେ ଆଜି ଖୋଲିଛି ସୂର୍ଯ୍ୟମନ୍ଦିର, ଯାହା ପାଇଁ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏଠି ସ୍ଥାନୀୟ ପର୍ଯ୍ୟଟକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଆମ ସହିତ ଅଛନ୍ତି କିଛି ପର୍ଯ୍ୟଟକ, ତାଙ୍କୁ ପଚାରିବା ସେମାନେ ଯେଉଁ ଆସିଛନ୍ତି ଦୂର ଦୂରରୁ ସେ କେମିତି ଖୁସି ଅଛନ୍ତି ଭାଇ? କେଉଁଠି ଆସିଥିଲେ? ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ କାଲି ଆସିନି ରାତିରେ, ଆଉ 6 ମାସ ପରେ ଜଗନ୍ନାଥ ସୂର୍ଯ୍ୟମନ୍ଦିରଟା ଖୋଲିଛି, ତ ମୋତେ ଭାରି ଖୁସି ଲାଗୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଭଲ ଅଛି ଭାଗ୍ୟ ଯେ ଆଜି ଖୋଲିଲା ସୂର୍ଯ୍ୟମନ୍ଦିରଟା। ଟିକେଟ କରିନାହିଁ, ଆମେ ଗାଡ଼ିରେ ଆସିଛୁ। ହଁ ଠିକ୍ ଅଛି। ଯେମିତି ହିସାବରେ ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ କି ସେ ନୂଆପଡ଼ାରୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି ଏବଂ କୋଣାର୍କ ସୂର୍ଯ୍ୟମନ୍ଦିର ଖୋଲିବା ନେଇ ସେ ମଧ୍ୟ ଖୁସି ଅଛନ୍ତି ଏବଂ ଯେଉଁ ଦେଖୁଛନ୍ତି ଆମ ସହିତ ଅଛନ୍ତି ଜଣେ ଫଟୋଗ୍ରାଫର ବା ଗାଇଡ଼ ଅଛନ୍ତି, ତାଙ୍କୁ ପଚାରିବା ଯେହେତୁ ତାଙ୍କ ପାଇଁ ନିୟମ କୋହଳ କରାଯାଇ ନାହିଁ, ତାଙ୍କ ପାଇଁ ପ୍ରତିବନ୍ଧକ ଲଗାଯାଇଛି, ସେ ବିଷୟରେ କ'ଣ କହୁଛନ୍ତି ବୁଝିବା। ଦେଖନ୍ତୁ, ବଡ଼ ଦୁଃଖର ବିଷୟ ଯେ ମନ୍ଦିର ଖୋଲିଛି ସତ, କିନ୍ତୁ ଆମ ଦୁଃଖ ଏପର୍ଯ୍ୟନ୍ତ ଯାଇନି, କାରଣ ଫଟୋଗ୍ରାଫର ଗାଇଡ଼ ଏମାନଙ୍କୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ବାରଣ କରାହେଇଛି। ତେଣୁ ଆମେମାନେ ଯଦି ଭିତରକୁ ପ୍ରବେଶ ନ କରିବୁ, ତେଣୁ କୋଣାର୍କର ଇତିହାସ ଏବଂ କୋଣାର୍କର ଯେଉଁ ଇତିହାସର ବର୍ଣ୍ଣନା ଲୋକଙ୍କ ପାଇଁ ଆବଶ୍ୟକ ରହୁଛି, ଯେ ଜଣେ ଗାଇଡ଼ ତା'ର ପେଟ ପୋଷଣ କରିବ ଏବଂ ଆମ ଇତିହାସ ବର୍ଣ୍ଣିତ କରିବ। ତେଣୁ ଯଦି ସରକାର ଗାଇଡ଼ମାନଙ୍କୁ ଭିତରେ ପ୍ରବେଶ କରିବାକୁ ଅନୁମତି ଦିଅନ୍ତି, ତାହେଲେ ଆମେମାନେ ଖୁସି ହେବୁ। କି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି? ଯେଉଁ ଯେହେତୁ ଗାଇଡ଼ମାନେ ଭିତରକୁ ଯିବେନି କି ଉଠା ଦୋକାନ ମାନେ ଯେଉଁ ବନ୍ଦ ଅଛି, ତାଙ୍କ ପାଇଁ କି ପ୍ରଭାବ ପଡ଼ିବ? ନିଶ୍ଚିତ ଏଇଟା ଗୋଟେ ଖରାପ ପ୍ରଭାବ, ଯେ କି ସ୍ଥାନୀୟ ଲୋକମାନେ ଅପେକ୍ଷା କରିଥିଲେ ତାଙ୍କ ପଟପୋଷଣ କରିବା ପାଇଁ, କିନ୍ତୁ ନିଶ୍ଚିତ ଖରାପ ପ୍ରଭାବ ପଡ଼ିବ ଏଠାକାର, ଯେ ଗାଇଡ଼ ଫଟୋଗ୍ରାଫର ତାଙ୍କ ଜୀବନ ଜୀବିକା ହରାଇବେ। ଆଗାମୀ ଦିନରେ ଯଦି ଆପଣମାନଙ୍କୁ ନ ଦିଆଯାଏ ଖୋଲିବା ପାଇଁ ଯଦି ସୁଯୋଗ ନ ଦିଆଯାଏ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ହେଉଛି ଗାଇଡ଼ଲାଇନ୍ ଏଏସ୍ଆଇର, କିନ୍ତୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଏଏସ୍ଆଇର ମିଳିତ ଚେଷ୍ଟାରେ ଯଦି ସେମାନେ ଚାହିଁବେ ଗାଇଡ଼ ଏଠି ରଖିପାରିବେ, କାରଣ ଏ ଗାଇଡ଼ଲାଇନ୍ଟା ହେଉଛି ଏଏସ୍ଆଇର। ତେଣୁ ଏଇଟା ହେଉଛି ୱାର୍ଲଡ କ୍ଲାସ୍ ହେରିଟେଜ୍ ମନୁମେଣ୍ଟ, ଏଠି ଗାଇଡ଼ ତିଆରି କରିବା ଗାଇଡ଼ଲାଇନ୍ ହେଉଛି ଏଏସ୍ଆଇ ଅଥରିଟିଙ୍କର, ତେଣୁ ସେମାନେ ଚାହିଁଲେ ନିଶ୍ଚିତ ଗାଇଡ଼ମାନଙ୍କୁ ତିଆରି କରିପାରିବେ। ତେଣୁ ଭଲ ହୁଅନ୍ତା ଯଦି ଏଏସ୍ଆଇ ଗାଇଡ଼ ଟ୍ରେଣ୍ଡ ଗାଇଡ଼ ରଖି ଏଠି ଭିତରେ ପ୍ରବେଶ କରନ୍ତା। ନିଶ୍ଚିନ୍ତ ଭାବରେ ସେ ଆମକୁ ଯେମିତି ସୂଚନା ଦେଉଥିଲେ କି ଯେହେତୁ ଏଠି ପ୍ରତିବନ୍ଧକ ଲଗାଯାଇଛି ଗାଇଡ଼ ଏବଂ ଫଟୋଗ୍ରାଫର ଏବଂ ଦୋକାନୀମାନଙ୍କ ଉପରେ, ଯାହା ତାଙ୍କର ଜୀବନଶୈଳୀ ଉପରେ ପ୍ରଭାବ ପକାଇବା ପାଇଁ ପକାଇବ ବୋଲି ସେମାନେ ଅନୁଭବ କରୁଛନ୍ତି, କେନ୍ଦ୍ର ସରକାରଙ୍କର ସମସ୍ତ ନିୟମକୁ ମାନି କୋଣାର୍କ ମନ୍ଦିର ଆଜି ଖୋଲିଛି, ଯାହାପାଇଁ ପର୍ଯ୍ୟଟନ ମହଲରେ ଖୁସିର ଲହରୀ ଖୋଲିଯାଇଛି। ଯେହେତୁ ଯେହେତୁ ସୂର୍ଯ୍ୟ ମନ୍ଦିର ଖୋଲିଛି, ଆଗାମୀ ଦିନରେ ମଧ୍ୟ ମାସ୍କ ଏବଂ ସାମାଜିକ ଦୂରତା ଏବଂ ସାନିଟାଇଜର ନିହାତି ଆବଶ୍ୟକତା ଅଛି ବୋଲି ଯାହା ଅନୁମାନ କରାଯାଉଛି। କୋଣାର୍କ ସୂର୍ଯ୍ୟମନ୍ଦିରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।